ମାନେ ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଦୀପ୍ତି ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଥିବେ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ଦେଖନ୍ତୁ, ଆଜି ବୁଧବାର। ଆଜି ମୁଁ ଏବେ ଗାଧେଇକିଣି ଆସିଲି, ଏବେ ଯାଉଛି ପୂଜା ହେରିକା କରିବି। ଆଉ ଆଜି ମୁଁ କିଛି ବି ରୋଷେଇବାସ ସେମିତି କିଛି କରିବିନି, କାହିଁକିନା ଆଜି ମୁଁ ଖରା ପାଇଁ ମୁଁ ପଖାଳ ଭାତ ମାଛ ଭଜା କରିଦେବି। ଆଉ ଗାଁରୁ ଯେଉଁ କାଲି ବୋଉ ପଠେଇଥିଲା ପିତା ଶାଗ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ତାକୁ ବାଇଗଣ ପକେଇକିଣି ତାକୁ ଭାଜିଦେବି। ଆପଣମାନେ ସବୁ କ'ଣ କରୁଛନ୍ତି ଖରା ଦିନରେ, କ'ଣ ନାହିଁ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ ପ୍ଲିଜ୍। ମୋ ଭିଡ଼ିଓ ଯଦି ଭଲ ଲାଗିବ, ମୋତେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯାଇ ମୋତେ ସବସ୍କ୍ରାଇବ୍ କରିକିଣି ସପୋର୍ଟ କରି ଆଗକୁ ବଢ଼େଇବେ, ନିଶ୍ଚିନ୍ତ ଭାବରେ ମୋର ଆଶା ଅଛି। ଆଉ ଆସନ୍ତୁ ଦେଖିବା, ମୁଁ ପୂଜା ସାରିଦିଏ, ତାପରେ ମୁଁ ଦେଖେଇବି କ'ଣ ସବୁ କେମିତି କ'ଣ କରୁଛି। ଆଉ ମୋ ପୁଅ ବି କ'ଣ କରୁଛି ମୁଁ ଦେଖେଇବି। ସେପଟରେ ସେ ବସିଛି, ଗରମ ହେଉଛି ବୋଲି, ଆଉ ବୋଉ ବି ସେପଟରେ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି, ଏବେ ପୂଜା ସାରିଦିଏ, ମୁଁ ତାପରେ ଆପଣଙ୍କ ପାଖକୁ ଆସୁଛି। ଏବେ ସାଙ୍ଗମାନେ, ମୁଁ ପୂଜା କରିଦେଇଛି। ପୂଜା ସରିଲା ପରେ ମୁଁ ତା ଭିତରେ ପୂଜା କରିବା ସହିତ ମାଛ ବି ସବୁ ଧୁଆଧୁଇ ସବୁ କାମ ସାରିଦେଲି। ଆଉ ଲୁଗା ବି ଛାତରେ ଶୁଖେଇ ଦେଇକିଣି ଆସିଲି। ଖରା ପ୍ରବଳ ହେଉଥିଲା, କିନ୍ତୁ ଶୁଖେଇ ଦେଇକିଣି ଆସିଲି। ଆସିକିଣି ମୁଁ ଫେର ଆପଣମାନଙ୍କ ପାଖ ସହିତ କଥା ହେବା ପାଇଁ ଟିକେ ମୁଁ କହିଲି ଭିଡ଼ିଓଟା ଟିକେ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ଝାଳ, ଏତେ ଗରମରେ ହେଉଛି, ଏତେ ଗୁଳୁଗୁଳି ହେଉଛି। ବର୍ଷା ବି ହୋଇକି କିଛି ଲାଭ ନାହିଁ। ବର୍ଷା ହେଉଛି, ତାପରେ କ'ଣ ହେଉଛି ନା ଯେଉଁ ଗରମକୁ ସେଇ ଗରମ। ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଯିବା ରୋଷେଇ କରିବା, ଦେଖିବା। ରୋଷେଇ ତ ସେମିତି ନାହିଁ, ଖାଲି ଶାଗ ଟିକେ ଭଜା ହେବ, ପୁଅର ଟିକେ ଚିକେନ୍ କଷା ହେବ। ଆଉ ମୋର ଦେଖନ୍ତୁ, ପୂଜା ଏଠି ସରିଯାଇଛି। ଦେଖାଉଛି ରୁହନ୍ତୁ ପାଖକୁ ଯାଇକିଣି। ପୂଜା ଏଠି ସରିଯାଇଛି। ଆଜି ବେଶୀ ଫୁଲ ନଥିଲା, ସେଥିପାଇଁ ଗୋଟେ ଗୋଟେ ଫୁଲ ଦେଇଛି। ପୂଜା ସରିଯାଇଛି ଆଉ ମୁଁ ଫ୍ରିଜ୍ରୁ ଶାଗ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କରୁଛି। ମାନେ କେତେ ଜୋର ଖରା ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ବହୁତ ଜୋର ଖରା ହେଇଛି। ଆମର ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଛି, ସେଥିପାଇଁ ଆସିଛନ୍ତି ସଜାଡ଼ିବାକୁ। ଆମ ଆକ୍ୱାଗାର୍ଡ଼ ଆକ୍ଚୁଆଲି ଖରାପ ହେଇଯାଇଛି, ସେଥିପାଇଁ ଆସିଛନ୍ତି। ବର୍ଫି ଦେଖନ୍ତୁ। ତମେ କଣ କରୁଛ? ଏ ବାଇଗଣ ନଉଛି, ପିତା ଶାଗରେ ପକେଇକି ଭାଜିବି। ହାଏ ସାଙ୍ଗମାନେ। ସାଙ୍ଗମାନେ, ମୁଁ ବି ଆ ପଛରେ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଦେଖନ୍ତୁ। ଆଉ ବୋଉ, ପାଣି ରଖୁଛ? ହୁଁ ବା, ଆକ୍ୱାଗାର୍ଡ଼ ଖରାପ ହେଇଥିଲା। ଖରାପ କଣ ହେଇଥିଲା, ଫିଲ୍ଟର ଆସି ଲଗେଇକିଣି ଗଲେ। ହୁଁ ହୁଁ ସେଥିପାଇଁ ପାଣି ସକାଳୁ ରଖିନଥିଲି। ଏବେ ମୁଁ କହିଲି ରଖିଦିଏ। ସେ ଲଗେଇ ଗଲେ, 15-20 ମିନିଟ୍ ହେଇଗଲାଣି। କହିଲେ 15 ମିନିଟ୍ ପାଣି ଚାଲୁ କରିବ, ତାପରେ ରଖିବ। 15 ମିନିଟ୍ ହେଇଗ 20 ମିନିଟ୍ ହେଇଗଲାଣି, ସେଥିପାଇଁ ବସେଇ ଦେଇଛି। ଏଇଠି ଦେଖା। କଣ? ଏଇଟା ଦେଖା, ସବୁ ପଡିକି ଗୋଳା ହେଇଯାଇଛି। ଏଇଟା ତାପରେ ଭଜା ହବ। ଏଇଟା ତୋ ପାଇଁ ଅଳ୍ପ ଚିକେନ। ଏଇଟା ଚିକେନ ତୋ ପାଇଁ ଅଳ୍ପ କଷିଦେବି। ଆଉ ଏଇଟା ସେଟା କଣ? ଏଇଟା ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ଥୋଇ ଦେଇଛି। ସେଟା ଇଏ ଖାଲି କଣ? ଭଜା ହବ। ଏଇଟା ବର୍ଫିର ଚିକେନ। ଆମର ଭାତ ବଇଛି। ଆଉ ଏଇଟା ପିତା ଶାଗ, କାଲି ଆରେ ବା। ଗାଁରୁ ଆସିଥିଲା। ପାଖରୁ ଦେଖା। ଦେଖୁ। କାଲି ଗାଁରୁ ଆସିଥିଲା ଏଇଟା ପିତା ଶାଗ। ଏଟା ଭଜା ହବ ଏ ବାଇଗଣ ପକେଇ। କୋଉ ବାଇଗଣ? ବାଇଗଣ ପକେଇ ଭାଜି। ଆহ, ବଢିଆ ବାଇଗଣ ଆଉ। ଏ ବି I ବି ଦେଇଥିଲା ଗାଁରୁ ଏ ବାଇଗଣ। ଇଏ ବାଇଗଣ ବି? ଆରେ ବା। ହେଲା ସାଙ୍ଗମାନେ, କଣ କରିବା, ଏହାକୁ ଭାଜିଦେବା। ଖରା ଗରମ ତ ଜୋରରେ ହଉଛି। ଭଜା ହବ। ମୁଁ କଟାକଟି କରିସାରେ, ତାପରେ ଦେଖେଇବି। ହଉ। ରହିଲି ସାଙ୍ଗମାନେ, ବାଏ। ନାଇଁ, ସବୁ ଭାଜିନି। ଆଉ? ଖାଲି ଜେଜେମାଙ୍କ ପାଇଁ ଭାଜି ଦେଇଛି। ଆଉ ଏଇଟା ଦେଖା, ଏଇଟା ଦେଖା, ପିତା ଶାଗ ପାଇଁ। ଗରମ ଥିବ। ନାଇଁ, ପିତା ଶାଗ ପାଇଁ ବାଇଗଣ ପକେଇ ଦେଇଛି। ଆରେ ବା। ଏଇଟା ପିତା ଶାଗ ଚିକେନ ଭଜା। କାଇଁ? ଏବେ ତ ଚିକେନ ଏଇଠି କରୁଛି। ଆରେ ହଁ। ହେଇ। ଶାଗ ତ ଏଇଠି ସାରିଲା ଅଛି। ପରେ ମାଛ ଟିକେ ଭାଜି, ମାଛ ମଞ୍ଜି। ଆଚ୍ଛା, ମୁଁ ଭାବୁଛି ଏଇଟା କଣ, ମୁଁ ସେତେବେଳେ ଭାବୁଥିଲି ଏଇଟା ତରକାରୀ। ନାଇଁ, ମାଛ ମଞ୍ଜି ଟିକେ ଭାଜିବି। ହଁ, ଏ ପ୍ରେସର କୁକରରେ କଣ? ବାପାଙ୍କର ଛେଳି ଗୋଡ ସୁପଟା। ହଉ ସାଙ୍ଗମାନେ, ମୋର ତ ରୋଷେଇ ସରିନି। ଆଜି ଆକ୍ୱାଗାର୍ଡ ଭାଇ, ସେ ଭାଇ ଆସିଲେ ବୋଲି ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ମୁଁ ଫେର ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ପଳେଇ ଆସିଛୁ ଆମେ ଖାଇବା ପାଇଁ। ଭାଇ ଆଉ ପୁଅ ବସିଛନ୍ତି, ମୁଁ ଏବେ ବସିବି। ଏଇଟା ଦେଖନ୍ତୁ ମୋର ଆଇଟମ୍ ଆଜି। ଏଇଟା ମାଛ ଭଜା, ଏଇଟା ପିତା ଶାଗ ଭଜା, ଏଇଟା ମାଛ ମଞ୍ଜି ଭଜା, ଏଇଟା ଆମ ସାଇଟ୍ ଘର ଭାଉଜ ଦେଇଛନ୍ତି ମାଛ ଫ୍ରାଏ, ଏଇଟା ଆମ୍ବ, ଏ ପୁଅର ଚିକେନ୍ କଷା। ଆଉ ଏଇଟା ପୁଅ ବସିଛି। ଖାଇଲୁ ଗୁଗୁଲ, ଚିକେନ୍ ଭଲ ହେଇଛି? ହଁ, ଭଲ ହେଇଛି। ଠିକ୍ ହେଇଛି ଖାଇବା। ହଉ ସାଙ୍ଗମାନେ, ମୁଁ ରହିଲି। ତାହେଲେ ସାଙ୍ଗମାନେ, ଆଜି ତ ଦେଖିଲେ ମୁଁ ଆଜି ଆମର ଆଜି ପଖାଳ, ମାଛ ଭଜାକୁ ପିତା ଶାଗ ଭଜା। ଆଉ ଆମେ ଯାଉଛୁ ଏବେ ଖାଇବୁ। ଦେଖନ୍ତୁ, ଭାଇ ପୁଅ ଖାଉଛନ୍ତି। କ'ଣ ଭଲ ଲାଗୁଛି? ଆମ୍ବ ଖାଉଛ? ଭାଇ ପୁଅ ଖାଉଛନ୍ତି, ମୁଁ ବି ହେଇ ଯାଉଛି ଖାଇବି। ଆଉ କାଲି ଆମେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।